କିରୋସିନ ବଣ୍ଟନରେ ଘୋଟାଲା ଅଭିଯୋଗ। ହିତାଧିକାରୀଙ୍କୁ ମିଳୁନି କିରୋସିନ, କାହାକୁ 2 ମାସ ତ କାହାକୁ 5 ମାସ ହେବ ମିଳିନି। ଗଞ୍ଜାମ କବିସୁଜିଅ ନଗର ବ୍ଲକ ବୁଡାମ୍ବ ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଚାମ୍ପାଇତପୁର ଗାଁରେ ହିତାଧିକାରୀଙ୍କ ନିକଟରେ କାର୍ଡ ରହିଛି, ସେଥିରେ କେବଳ ଚାଉଳ ଓ ଗହମ ପାଉଛନ୍ତି ହିତାଧିକାରୀ, କିନ୍ତୁ କିରୋସିନ ଆସିନଥିବା କହି ହିତାଧିକାରୀଙ୍କୁ ଭୁଆଁ ବୁଲାଉଛି ଡିଲର। ମାସ ମାସ କରି ସମୟ ଗଡ଼ିବା ପରେ ଲୋକେ କେବେ କିରୋସିନ ପାଇବେ ତାହାକୁ ନେଇ ପ୍ରଶ୍ନ ଉଠିଛି। ଜଣେ କି ଦୁଇ ଜଣ ନୁହେଁ, ଗ୍ରାମର ଅନେକ ହିତାଧିକାରୀ ଏଭଳି ଅଭିଯୋଗ ଆଣିଛନ୍ତି। କିରୋସିନ ମିଳୁନି, ଚାଉଳ 10-11 ନଗର ଆମର ପରିବାର ଭିତରେ ମିଳୁନି। ବର୍ଷେ ଦେଢ଼ ବର୍ଷ ହେଲା ଚାଉଳ ମିଳୁନି, ଆଉ ଚାଉଳ ଦେଉଥିଲେ କାଟି ଦେଇଛନ୍ତି। କିରୋସିନ 5-6 ମାସର ମିଳୁନି, ତାପରେ ସେ କିରୋସିନ କୁଆ ଯାଉଛି କ'ଣ ହେଉଛି ଆମେ କିଛି ଜାଣିବାକୁ ନାହିଁ। ଆଉ ବିଧବା ଭର୍ତ୍ତା ହେଲେ ମୋତେ ମିଳୁନି, 3 ବର୍ଷ ହେଲା ମୁଁ ସ୍ୱାମୀ ମରିଲେଣି। ଚାଉଳ ପାଇଁ 2 ଥର ଗଲୁ, ଚାଉଳ ମିଳୁଛି, କିରୋସିନ ମିଳୁନି 2 ଥର ଯାକ। ଆଉ ଅନ୍ୟ ପକ୍ଷରେ ପଞ୍ଚାୟତ ଅଧିକାରୀ କହିଛନ୍ତି କିରୋସିନ ଆସିଲେ ମିଳିବ। ଏଭଳି ହାସ୍ୟାସ୍ପଦ ଉତ୍ତର ଦେଇ ଚର୍ଚ୍ଚାରେ ଅଛନ୍ତି ଅଧିକାରୀ। ଯଦି ଚାଉଳ ଗହମ ଆସୁଛି ତେବେ କିରୋସିନ ଯାଉଛି କୁଆଡ଼େ? ନା ହିତାଧିକାରୀଙ୍କୁ ଭୁଆଁ ବୁଲାଇ କିରୋସିନ ବାଟମରଣା ହେଉଛି, ଏହା ପଛରେ କୋଉ ରାକେଟ କାମ କରୁଛି? ସେପଟେ ଦର ବୃଦ୍ଧି ଯୋଗୁଁ କିରୋସିନ ଅଣାଯାଉନଥିବା ଯୋଗାଣ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। କିରୋସିନ ଆସିବ, ଆସିଲେ ଦିଆଯିବ। କେତେ ଲିଟର କିରୋସିନ ଆଜ୍ଞା ଆସୁଛି କେଉଁଠି? ସାର୍ ମୁଁ ଆଲର୍ଟମେଣ୍ଟ ଦେଖିଲେ ଆଜ୍ଞା କହିବି। ଅନୁମାନିକ ଅନୁମାନିକ ତ କହି ହେବନି, ଦେଖିଲା ପୁରା 2 ମାସ ଦିଆଯାଉଛି କି ନା ମାସ ମାସ ଦିଆ? ନାହିଁ, ଯେଉଁଥର ଯେମିତି ଆଲର୍ଟମେଣ୍ଟ ଆସୁଛି ତାକୁ ଦିଆଯିବ। ଗୋଟେ କାର୍ଡ଼ରେ 5 ମାସ ଦିଆଯିବ, ସେ ଲୋକ ନେଉନାହାନ୍ତି ଆଉ ନେଉନାହାନ୍ତି ଅଭିଯୋଗ କରୁଛନ୍ତି। କିରୋସିନ ଆସୁଛି ସବୁ ଲୋକ ଆଜ୍ଞା, କିରୋସିନ ମିଳୁନି 5 ମାସ ହେଲା ଆଜ୍ଞା, ଗାଁକୁ କାହାକୁ ହେଲେ ମିଳିନି ଆଜ୍ଞା। ଘଟଣାର ତଦନ୍ତ କରି କିରୋସିନ ଘଟଣାର ପର୍ଦ୍ଦାଫାଶ କରିବା ସହ ଖାଉଟିଙ୍କୁ ତାଙ୍କ ଅଧିକାର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।